ମୁଁ ତ ସର୍ବପ୍ରଥମେ ଆଜି 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ତଥା ପାଣ୍ଡା ନିର୍ବାଚନରେ ସମସ୍ତ ଜନସାଧାରଣଙ୍କର ମା ପାଣ୍ଡେଶ୍ୱରୀ ମା ସମଲେଶ୍ୱରୀ ମା ଦଶଦିନ ଠାରେ ପ୍ରାର୍ଥନା କରିବି ଯେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଆଉ ପାଣ୍ଡା ନିର୍ବାଚନ ମଣ୍ଡଳୀ ଉନ୍ନତି ପଥେ ସମସ୍ତଙ୍କ ଯୋଗଦାନ ରହୁ ଆଉ ପବିତ୍ର ଆଜି 74ତମ ସାଧାରଣତନ୍ତ୍ର ଦିବସ ବୋଲି ସମସ୍ତେ ଏକଜୁଟ ହୋଇକରି ଆଗାମୀ ପାଣ୍ଡାଟ ପ୍ରତି ସମସ୍ତଙ୍କ ଦେହରୁ ଏହା ହିଁ ମୋର ପାଣ୍ଡାଡ଼ିଷ୍ଟ ଦେବାଦେବୀ ପରେ ମୋର ପ୍ରାର୍ଥନା।